କେତେ ପାଣି ବାବାରେ କେତେ ପାଣି ବାବାରେ ଏଠି ତ ବେଶୀ ପାଣି ବାବାରେ ପାଣି ଗୁଳ ବୁଡି ଯାଉଛି না না সেটা চাল ଏଠି ବହୁତ ପାଣି ଏଠି ଏଇଟା ବହୁତ ପାଣି হ্যাঁ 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 না গোটে চালছি গোটে চলেনি চলা হব সেটা ଆଉ ମଟର ଚାଲିଛି ସେଇ 6ଟା ପାଖରୁ ରାତି 10ଟା ହେଇଗଲା ଏରେ ସକାଳ 6ରେ କେତେ ପାଣି ନଥିଲା ହଁ ବର୍ଷା ଛାଡ଼ିଲା ପରେ ପାଣି ପଡ଼ିଗଲା ଚିଣ୍ଟୁ ଯାହା ବି ଘର ଭିତରେ କେତେ ପାଣି ପଶିବ